ଆଜି ପୁଣି ମା ଝିଅ ସ୍କୁଟି ଧରି ବାହାରି ପଡ଼ିଲୁ। ଆଜି ମାନେ କେଉଁଦିନ କହିଲେ? ଆପଣମାନଙ୍କୁ ସୋମବାର କଥା କହିଥିଲି, ତେଣୁ ମଙ୍ଗଳବାର କଥା ହିଁ କହିବି। ମଙ୍ଗଳବାର ଦିନ 30 ତାରିଖ ଥିଲା। ଆଉ ସେଦିନ ପୁଣି ଆମେ ମା ଝିଅ ବାହାରିଲୁ ଭୁବନେଶ୍ୱର। ବୋଲି କହିଲା, ମୁଁ ଭୁବନେଶ୍ୱର ପା ସବୁଆଡ଼େ ଯାଉଛି, ଚାଲ ଯିବା ସାଙ୍ଗ ହେଇକି, ମୁଁ ନେଇଯିବି ସ୍କୁଟରରେ। ମୁଁ କହିଲି, ମୁଁ ତୋ ସାଙ୍ଗେ କେବେ ଏତେ ବାଟ ସ୍କୁଟରରେ ବସିକି ଯାଇନି। ଏମିତି ଗପୁ ଗପୁ ଆମେ ଯାଇ ଖଣ୍ଡଗିରି ପାଖେ ପହଞ୍ଚିଗଲୁ। ଆଉ ସେତିକିବେଳକୁ ସୁକଲତା ବସ୍ ଗଲା। ସିଏ ହ୍ୟାଣ୍ଡେଲରୁ ହାତ ଛାଡ଼ି ମୋତେ କହୁଛି, ଦେଖେ ଦେଖେ ବୋଉ, ସୁକଲତା ବସ୍ ଯାଉଛି। ମୁଁ ରାଗିକି ଉଚ୍ଛନ୍ନ କିଲ ପୁଣି ହସିଦେଲି ତା କଥା ଶୁଣି। ସୁକଲତା ବସ୍ ଦେଖି ସିଏ କାହିଁ ଏମିତି ଖୁସି ହେଇଗଲା କହିଲେ? ସିଏ ସବୁଦିନ କଲେଜକୁ ସୁକଲତା ବସ୍ରେ ଯାଉଥିଲା। ମୁଁ କାହିଁ ଏତେ କଥା ଜାଣିବି? ମୁଁ ମନେ ମନେ ଚିଡ଼ିଗଲି, ବୋଲି ବସ୍ଟା ତ ଯାଉଛି, ମୋତେ କ'ଣ ଛୁଆଙ୍କ ଭଳିଆ ବସ୍ ଦେଖାଉଛୁ? ତାପରେ ମୋର ମନେ ପଡ଼ିଲା, ଏଇଟା ବହୁତ ପୁରୁଣା ବସ୍, ଏଇ ତମାଣ୍ଡ ପଟେ ଯାଏ। ମୋ ଝିଅ ତ ପଢ଼ୁଥିଲା ସତ୍ୟସାଇ ଓମେନ୍ସ କଲେଜରେ। ଆମେ ସେଇ ପୋଖରୀପୁଟ ଦେଇ ସେଇଆଡ଼େ ଗଲୁ। ବାଟରେ ପୁଣି ସୁକଲତା ବସ୍କୁ ହାବୁଡ଼ିଗଲା। ତେଣୁ ବାଟ ଯାକ ଖାଲି ସେ କେମିତି କଲେଜ ଆସୁଥିଲା, କ'ଣ କଲା, ମୋତେ ସେଇ କଥା ଗପିଲା। ମୋତେ ଇଆଡ଼େ ଭିତରେ ଟିକେ ଟିକେ ଡର ମାରୁଥିଲା। କହିଲା, ବୋଉ ଡରୁଛୁ କି? ମୁଁ ପୁରା ମୋ ଶାଶୁଙ୍କୁ ନେଇକି ସବୁଆଡ଼େ ଯାଉଛି, ପରିବା ପାଇଁ, ମାଛ ପାଇଁ, ଡାକ୍ତରଙ୍କ ପାଖକୁ। ମୁଁ ଭାବିଲି, ସତରେ ସେ କ'ଣ ଆଉ ମୋର ସେ କୁନି ଝିଅ ହେଇ ଅଛି? ସେ ପୁରା ସଂସାରୀ ଲୋକଟେ ହେଇଗଲାଣି, ଘର ସଂସାର ଭଲ ମନ୍ଦ ସବୁ ବୁଝିଲାଣି। ତେଣୁ ମୁଁ ଆଉ ଟିକେ ନିଶ୍ଚିନ୍ତ ହୋଇ ତା ପାଖରେ ପଛରେ ବସିଲି। ତାପରେ ସେ ଖାଲି ତା କଲେଜକୁ ଖୋଜିଲା। ମୁଁ କହିଲି, ଆରେ ଓଲି, ସେତେବେଳେ ସିନା ଅଳ୍ପ ଘର ଦ୍ୱାର ଥିଲା ବୋଲି ଦେଖାଉଥିଲା, ଏବେ ବହୁତ ଘର ଦ୍ୱାର ହେଇଗଲାଣି ତ, ତୋ କଲେଜ ଆଉ ଦେଖାଯାଉନି। ଏମିତି ଗପି ଗପି ଆମେ ଯାଇ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ମୋର ଗୋଟେ ଜିନିଷ ପାଣିରେ ବିସର୍ଜନ କରିବାର ଥିଲା। ମୁଁ ସେଇଟାକୁ ଧରିକିରି ଗଲି। ମୁଁ କହିଲି, ଆଗ ସେ କାମଟା ସାରିଦେବା, ତାପରେ ଅନ୍ୟ କାମଟି କରିବା। ହେଲେ ଏଇ କଥାଟା ମୁଁ ପୁଣି ଆପଣମାନଙ୍କୁ କାହିଁକି କହୁଛି, ଟିକେ ମନ ଦେଇକି ଶୁଣନ୍ତୁ। ମୁଁ ଯେଉଁ ଜିନିଷଟି ବିସର୍ଜନ କରିବାକୁ ଆଣିଥିଲି, ସେଇଟା ପାଣିରେ ମିଳେଇଯିବ, କିନ୍ତୁ ତାକୁ ମୁଁ ଗୋଟେ ଜରିରେ ପୂରେଇକି ଆଣିଥିଲି। ତାକୁ ବିସର୍ଜନ କରିସାରିକି ମୁଁ ସେଇ ପାଣିରେ ଜରିଟିକି ଭଲ ରକମ ଧୋଇ ଧାଇ ପୁଣି ଫେରେଇ ଆଣିଲି। ଜରିଟା ଯେ ମୋର ଜରୁରୀ ଦରକାର ଥିଲା ତା ନୁହେଁ। ମୁଁ ଭାବିବି, ଖଣ୍ଡେ ଜରି ତ, ମୁଁ ପକାଇଦେଲେ କ'ଣ ହେଇଯିବ? ଆପଣ ଭାବିବେ, ଖଣ୍ଡେ ଜରି ତ, ପକାଇଦେଲେ କ'ଣ ପୋଖରୀଟା ଗୋଳିଆ ହେଇଯିବ? ଏମିତି ଭାବି ଭାବି ଯଦି ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ଜରି ପକାଇବା, ତାହେଲେ ସାରା ପୋଖରୀଟା ଅସନା ହେଇଯିବ। କିନ୍ତୁ ଓଲଟା ପ୍ରକାର ଭାବି ଭାବି ଆମେ ଯଦି କେହି ଜରି ନ ପକାଇବା, ତାହେଲେ ପରିବେଶଟା କେତେ ସୁନ୍ଦର ହେବ। ସବୁବେଳେ ଛୋଟିଆ କାମଟେ ନିଜଠାରୁ ହିଁ ଆରମ୍ଭ କରନ୍ତୁ। ସେଇ ଛୋଟ ଜିନିଷ ଧୀରେ ଧୀରେ ପରିବର୍ତ୍ତିତ ହେଇ ବହୁତ ବଡ଼ ହେଇଯିବ। ସେଇଥିପାଇଁ ହିଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇଲି। ତାପରେ ଆମେ ଆମ କାମରେ ବାହାରିଲା ବେଳକୁ ଯୋଡ଼ିଏ ବିଲେଇ ମା ଛୁଆ ବାସୁଥିଲେ। ଆଉ ଇଏ ତ ମୋର ବିଲେଇ ପ୍ରେମୀ ଝିଅ ନା, ତେଣୁକରି ସିଏ ଖାଲି ବିଲେଇ ପଛରେ ଦୌଡ଼ିଲା। ସେ ବିଲେଇ କାହିଁ ଧଳା କି ଭଲ ନୁହଁ। ଆମ ଲକ୍ଷ୍ୟସ୍ଥଳ କ'ଣ ଜାଣିପାରିଲେ ତ? ଟିକେ ଭୋଗ ନେଇକି ଆଜି ଖାଇବୁ। ବାସୁଦେବ ମନ୍ଦିରରୁ ଏଇଠୁ ହିଁ ସବୁବେଳେ ଭୋଗ ନିଏ। କାଲି ଯେତେବେଳେ ମୁଁ ଏକଥା କହିଲି, ମୋ ଝିଅ କହିଲା, ତୁ କାହିଁ ବ୍ୟସ୍ତ ହେଉଛୁ, ସେମାନଙ୍କର ଛୁଟି ନଥାଉ, ମୁଁ ତୋତେ ନେଇ ସ୍କୁଟରରେ ଭୋଗ ନେଇ ଆସିବି। ମୁଁ ଭାରି ଡରୁଥିଲି, କିନ୍ତୁ ପହଞ୍ଚି ତ ଗଲୁଣି, ଆଉ ଫେରିବା ବାକି ରହିଲା। ଫୋନ୍ ନମ୍ବର ମୁଁ ରଖିନି ତ, କେମିତି ଘରେ ପହଞ୍ଚିବୁ, ମୁଁ ସେ କଥା ଭାବୁଥିଲି। ଲେଖିଦେଲୁ ଭୋଗ ବୋଲି ଲେଖିକିରି ଭୋଗରାଗ କିଣି ହିସାବ ପତ୍ର କରି ସବୁ ବ୍ୟାଗ୍ରେ ପୂରେଇ ଆମେ ମା ଝିଅ ପୁଣି ବାଟ ସାରା ପୁଣି ଖୁସିରେ ଗପି ଗପିକି ଆସିଲୁ। ହଁ, ବାଟରେ ଆସିଲା ବେଳକୁ ଲିଙ୍ଗରାଜ ମନ୍ଦିର ପଡ଼ିଲା। ବିଶ୍ୱାସ କରିବେନି, ଏତେ ଦିନ ହେଲାଣି, କିନ୍ତୁ ମୁଁ ଆଙ୍କ ସାଙ୍ଗରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିନି। ପ୍ରଭୁ ଲିଙ୍ଗରାଜ, ମୋତେ କାହିଁ ଦୟା କରୁନ? ମୋ ଝିଅ ସେଠୁ କହିଲା, ତୁ ଆଉ ଥରେ ମୁଁ ଆଇଲେ ମୋ ସାଙ୍ଗେ ଆସି ଲିଙ୍ଗରାଜ ମନ୍ଦିର ଦର୍ଶନ କରିଯିବୁ। ଖାଲି ସିଏ ନୁହେଁ ମ, ଏଇ ମନ୍ଦିର ପାଖେ ମୋର ଗୋଟେ ପ୍ରିୟ ମାଉସୀ ଅଛି। ସେ ବି ମୋତେ କେତେ ଥର କହିଲାଣି, ମୋ ପାଖକୁ ଆସୁନୁ, ସାଙ୍ଗ ହେଇଯାଇ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା। ମୁଁ କହିଲି, ଆରେ ହଁ ଯେ, ଆମେ ଟିକେ ଦିହେଁ ଆସିକି ଲିଙ୍ଗରାଜଙ୍କୁ ଦେଖା କରନ୍ତୁ। ହେଲେ ସେତକ ତ ହେଇପାରୁନି। ସେଇଥିପାଇଁ ମୁଁ ମନ ଦୁଃଖ କରୁଛି। ଆଜି ବି ମୁଁ ଫେରିଲା ବାଟରେ ହାତ ଯୋଡ଼ି ପ୍ରାର୍ଥନା କଲି, ହେ ପ୍ରଭୁ ଲିଙ୍ଗରାଜ, ଆମେ ଦିହେଁ କେମିତି ଟିକେ ଆସିକିରି ଆପଣଙ୍କ ଦର୍ଶନ କରିବୁ, ଟିକିଏ କୃପା କରିବେ। ଏତକ କହି ଆମେ ପଳେଇ ଆସିଲୁ। ଆସିବା ବାଟରେ ଏଇ ବାଟ ଘର ହାଟ ପାଖରେ ମୋର ପୁଣି ମନେ ପଡ଼ିଲା, ଆମେ ଯେତେବେଳେ ଭୀମଟାଙ୍ଗି ଭଡ଼ା ଘରେ ଥିଲୁ, ପଲେ ବାବୁଙ୍କ ଶ୍ରୀମତୀ ଆଉ ମୁଁ, ଆମେ ଏଇଠିକି ହାଟ କରିବାକୁ ଆସୁ, ଆଉ ସବୁ ଜିନିଷପତ୍ର କିଣାକିଣି କରିକି ନେଉ। ତେଣୁ ଭୀମଟାଙ୍ଗିକୁ ଆସିଲେ ମୋର ଛୁଆମାନଙ୍କର ପିଲାଦିନ, ଆହୁରି କେତେ କେତେ କଥା ମନେ ପଡ଼େ। ଗୁଲୁରୀ ବି ସେଇ କଥା ମନେ ପକାଉଥିଲା। ପିଲାମାନେ ଅତି କାନ୍ଦକଟା ଅଝଟ କଲେ ଟ୍ରେନ୍ ଦେଖିବାକୁ ଆଣେ। ସେତେବେଳେ ତ ମୋବାଇଲ ନଥିଲା ନା,
ଟ୍ରେନ୍ଟେ କି ଉଡ଼ାଜାହାଜଟେ ଆକାଶରେ ଉଡ଼ି ଯାଉଥିବାର ଦେଖିଲେ ବି ପିଲାମାନେ ଖୁସି ହେଇଯାଆନ୍ତି, ଅଝଟ ଛାଡ଼ି ଦିଅନ୍ତି। ଅବଶ୍ୟ ଗୁଲୁରି ଆଉ ଜାଙ୍ଗୁନା ଟିକେ ଟିକେ ବଡ଼ ହେଇଯାଇଥିଲେ। ଚୁଙ୍ଗା ବାବାଙ୍କ ପାଇଁ ଏଇ କାମ କରିବାକୁ ପଡ଼ୁଥିଲା। ଅତି ଅଝଟ ହେଲେ ଆମେ ତାଙ୍କୁ ଆଣିକି ଏଇ ରେଳ ଷ୍ଟେସନ ପାଖ ଯେଉଁଟା ଭୀମଟାଙ୍ଗି ପାଖରେ, ସେଇଟା ମୋ ଶ୍ୱଶୁରଙ୍କ ନାଁ ବୋଲି କହୁନି, ସେଇ ଷ୍ଟେସନରୁ ଆମେ ତାଙ୍କୁ ରେଲ ଦେଖାଉ। ଆଉ ଆରପଟେ ତ ଯେଉଁ ଏରୋଡ୍ରୋମଟା ନା, ତେଣୁକରି ସେଠୁ ଉଡ଼ାଜାହାଜ ଉଠିବାର ଥିଲେ ଆମେ ଭାବୁ ବଢ଼ିଆ ହେଲା। ପିଲାମାନେ ଏକଦମ ଖୁସି ହେଇଯାନ୍ତି। ଭାବୁ ଭାବୁ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ପ୍ରଥମେ କୁନି ହିଁ ଆସିଗଲା। ଆମ ଗେଟ୍ ଖଡ଼ଖଡ଼ ହେଲା ମାତ୍ରେ କୁନି ଆମର ଆଗେ ଦୌଡ଼ି ଆସେ କିଏ ଆସିଲା ବୋଲି। ସେ ଦୌଡ଼ି ଆସିଲା ଆଉ ଦୀପ୍ତିକୁ ଡାକ ପକାଇଲା। ପ୍ରକୃତରେ ବି ବ୍ୟାଗ୍ଟା ଏତେ ଓଜନ ହେଇଥିଲା, ଗୁଲୁରି ଷ୍ଟାଣ୍ଡ ଦେଲେ ତ ମୋ ସାଙ୍ଗେ ଧରିବ ନା। ତେଣୁ ଦୀପ୍ତି ଆସିଲା ପରେ ଦୀପ୍ତିର ମୋର ଭୋଗ ବ୍ୟାଗ୍ ନେଇକି ଗଲୁ। ଦୀପ୍ତି ଏକା ଧରୁଥିଲା, ମୁଁ ତାକୁ ମନା କଲି। ପ୍ରକୃତରେ ବ୍ୟାଗ୍ଟା ବହୁତ ଓଜନ ଥିଲା। ଆମେ ଦେହ ବ୍ୟାଗ୍ ଧରି ପଳେଇ ଆସିଲୁ। କଦଳୀ ପତ୍ର କଟା ହେଇକି ଥିଲା। ତେଣୁ ଭୋଗ ଠିକ୍ ବେଳରେ ବି ଆମେ ଆସିଲୁ, ବେଶୀ ଡେରି ହେଇନଥିଲା। ଆଉ ଭୋଗ ଖାଇବାର ବ୍ୟବସ୍ଥା ହେଲା। ଏତେ ସବୁ କଥା କହିସାରିଲିଣି, ହେଲେ ଆଜି ଭୋଗ ଖାଇବାର ବ୍ୟବସ୍ଥା କାହିଁକି ହେଲା ମୁଁ ସେ କଥା କହିନି। ସେ କଥା ବିଶେଷ ଭାବରେ ନ କହିବାର କାରଣ ଏଇଆ ଯେ ଆମେ ତ ବେଳେବେଳେ ଏମିତି ଭୋଗ ଆଣି ଖାଉ। ଆଉ ଆଜି ଭୋଗ ଟିକେ ଆସିଲା ବୋଲି ଆପଣଙ୍କୁ ବା କାହିଁକି କହିବି। ମୋ ଝିଅ ତ 1.5 ଦିନ ପାଇଁ ଆସିଥିଲା। ସୋମବାର ଆସିଥିଲା, ସୋମବାର କଟକ ବୁଲିବାରେ ଗଲା। ପୁଣି କହିଲା ବୋଉ ମୁଁ ଆଜି ପଳେଇବି, ତୁ କ'ଣ ଜାଣିନୁ ଆଜି ଡିସେମ୍ବର 30 ତାରିଖ ତ ଜୟଙ୍କ ଜନ୍ମଦିନ। ଦେଖନ୍ତୁ ଘରେ ଆମର କ୍ଷୀରି ପ୍ରସ୍ତୁତ ହେଇଥିଲା। ଆଉ ତାଙ୍କର କିନ୍ତୁ ସିଭି ରମଣରେ ଗୋଟେ କାମ ଅଛି, ସେ ଏଠିକି ଆସିବେ। ତେଣୁ ମୁଁ ଯିବି ନା ନାହିଁ ସ୍ଥିର କରିପାରିନି। ମୁଁ ସେଇଠୁ ଜୟଙ୍କି ଫୋନ୍ ଲଗେଇଲି। ସେ କହିଲେ ନାଇଁ ମୋ ବୋଉ, ମୋ ପାଇଁ କେକ୍ ଫେକ୍ କଟାକଟି କିଛି କରନ୍ତୁନି, କରିବେନି। ମୁଁ ବି ତ ସେସବୁ ଭଲ ପାଏନି। ତେଣୁ ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ଆଉ କ'ଣ କରିବା ବାପା, ଗୁରୁବାର ଏତ ପଡ଼ୁଛି, ନାହିଁ ଏକାଦଶୀ ପଡ଼ିଥିଲା ପରା। ମୁଁ କହିଲି ଏକାଦଶୀ ତ ପଡ଼ୁଛି, ଆଉ ପୁଣି ଶାମ୍ବ ଦଶମୀ, କ'ଣ କରିବା ନା ଭୋଗ କ'ଣ ଖାଇଦେବା ନା ଘରୁ ଅରୁଆ ଆଣିବା। ସେ କହିଲେ, ଗୁଲି କହିଲା ତାଙ୍କର ବି ଭୋଗ ପସନ୍ଦ, ସେଇଥିପାଇଁ ହିଁ ଆମେ ଯାଇଥିଲୁ ଭୋଗ କିଣିକି ଆଣିବାକୁ। ଆଉ ପ୍ରକୃତରେ ଭୋଗ ବହୁତ ସ୍ୱାଦିଷ୍ଟ ଥିଲା। କିନ୍ତୁ ଗୋଟିଏ ଦୁଃଖ ରହିଗଲା, ଖାଇଲା ବେଳକୁ ଚିନୁଙ୍କର ବେଳ ହେଇନଥିଲା। ମାନେ ତାଙ୍କ ଫେରିବା ବେଳ ବହୁତ ଡେରି ଥିଲା। ଅଧିକ ସମୟ ଏବେ ମୁଁ ରହିପାରୁନି, ଟିକେ ବେଳରେ ଖାଇଦେଉଛି। ତେଣୁ ଛୁଆମାନଙ୍କୁ ଧରିକି ଆମେ ସବୁ ଆଗ ଖାଇଦେଲୁ। ଆଗ ମାନେ ଛୁଆ ଯାକ, ଇଏ ଆଉ ମୁଁ। ଭୋଗ ଖାଇଲା ବେଳେ ମୁଁ ପିଲାମାନଙ୍କୁ ସେୟା କହିଦେଲି। ମୁଁ କହିଲି ଆଜି ପିଇସାଙ୍କ ଜନ୍ମଦିନ, ଆସିଲେ ସମସ୍ତେ ତାଙ୍କୁ ଟିକେ ହାପି ବାର୍ଥଡେ କହିଦେବ। ଆଉ ସମସ୍ତେ ଆମେ ଆଗ ଖାଇଦେଲୁ। ଆମେ ଖାଇ ପିଇ ସାରିଲା ପରେ ଚିନୁ ଆସି ପହଞ୍ଚିଲେ। ଗୁଲି, ଦୀପ୍ତି, ଲିପି ତାଙ୍କୁ ଅପେକ୍ଷା କରିଥିଲେ। ଆଉ ଚିନୁ ଆସିକିରି କହିଲେ ବଢ଼ିଆ ହେଇଛି ଭୋଗ, ବହୁତ ସୁଆଦିଆ ବି ହେଇଛି, ମୋତେ ଖୁସି ଲାଗିଲା। ମୋ ପୁଅ ଭଳିଆ ଜୋଇଁଟିଏ ପାଇଛି। ମୋର ଗୋଟିଏ ବୋଲି ଜୋଇଁ, ପୁରା ମୋର ମନ ଲାଖି। ଚାହା କପେ ବି ପିଅନ୍ତିନି ସେ, ସେଇଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ। ଗୁଟଖା ପାନ ଆଉ ଆଗର କଥା ତ ଆହୁରି ଦୂରରେ। କିଏ କେତେ ପାଠ ପଢ଼ିଛି, କେତେ ବଡ଼ ଚାକିରି କରିଛି, ସେ କଥା ମୁଣ୍ଡରେ ନ ପୂରେଇକି ତାଙ୍କ ଗୁଣ ଦୃଷ୍ଟିରୁ ମୋ ଜୋଇଁ ମୋତେ ଭଗବାନଙ୍କର ଗୋଟେ ଦାନ ବୋଲି ମୁଁ ଅନୁଭବ କରେ। ସତରେ ଏମିତି ଜୋଇଁଟେ ପାଇକି ମୁଁ ବହୁତ ଖୁସି। ଆଜି ମୋ ଜୋଇଁଙ୍କର ଜନ୍ମଦିନ ଥିଲା, ସେଇଥିପାଇଁ ଆମେ ଘରେ ସମସ୍ତେ ଭୋଗ ଖାଇକି ତାଙ୍କୁ ଅଭିନନ୍ଦନ ଜଣେଇଲୁ। ଆଉ ତାଙ୍କର ସୁଖ ଶାନ୍ତି ସମୃଦ୍ଧି ପାଇଁ ଠାକୁରଙ୍କୁ ପ୍ରାର୍ଥନା କଲୁ। ସେମାନେ ତାଙ୍କର ପଛରେ ଖାଇଲେ, ମୁଁ ଆସି ତାଙ୍କୁ ଟିକେ ବଢ଼ାବଢ଼ି କରିଦେଲି, ଗପସପ କଲି। ସେଦିନଟା ବି ଆମର ବହୁତ ଖୁସିରେ କଟିଗଲା। ରାତିରେ ମୋ ଝିଅ ପଳେଇଲା ତା ଘରକୁ, କିନ୍ତୁ ସେ ଗଲାବେଳେ ମୋ ମନ ଏତେ ଦୁଃଖ ହେଲା ଯେ ମୁଁ ଆଉ ତା ଭିଡ଼ିଓ କରିନଥିଲି।